ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଦାନା। ଏବେ ପାରାଦ୍ୱୀପ ସମୁଦ୍ର ସୁନସାନ ଏରିଆ ଆପଣ ଦେଖୁଥିବେ, ଇଏ ହେଉଛି ପାରାଦ୍ୱୀପ ବେଳାଭୂମି, ସୁନସାନ ହେଇଛି। ଆଉ ଏବେ ସମୁଦ୍ର କୂଳ ପୋଲିସ ଘୋଡ଼େଇ ଦେଇଛି ପର୍ଯ୍ୟଟନ ମାନଙ୍କୁ, ଏବଂ ସ୍ଥାନୀୟ ଯେଉଁ ବାସିନ୍ଦା ରହିଛନ୍ତି ତାଙ୍କୁ ବି ଘୋଡ଼ଉଛି ପୋଲିସ। ପାରାଦ୍ୱୀପ ଯେଉଁ ପୋଲିସ ରହିଛନ୍ତି ତାଙ୍କୁ ବି ଘୋଡ଼ଉଛି। ଆଉ ଏବଂ ସମୁଦ୍ର ଏବେ ଦାନା ସମୁଦ୍ରକୁ ଅଶାନ୍ତ କରିକି ରଖିଛି। ଏବଂ ଅନ୍ୟପଟରେ ଦେଖିଲେ ଆଜି ଜଗତସିଂହପୁର ଜିଲ୍ଲାପାଳ ଏଡିଏମ୍ ଅଫିସରେ ମିଟିଂ କରିଥିଲେ, ସେଠାରେ ନିଜର ମନ୍ତବ୍ୟ ଦେଇଥିଲେ ଯେ ଜିରୋ କାଜୁଆଲିଟି ଗ୍ରହଣ କରିବେ, ଏବଂ ପତି ଘର କଚ୍ଚା ଘର ଯେଉଁ ଅଛି ସେଠୁ ଆସିକି ବାତ୍ୟା ଆଶ୍ରୟସ୍ଥଳରେ ଲୋକ ରହିବେ। ଏବଂ ଏହି ପରିପ୍ରେକ୍ଷୀରେ ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ ବି ମଧ୍ୟ ଆସି ଡୋର୍ ଟୁ ଡୋର୍ ବୁଲୁଛନ୍ତି ଏବଂ ଲୋକଙ୍କୁ ସଚେତନ କରୁଛନ୍ତି, ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରୁଛନ୍ତି କେମିତି ଜନଜୀବନ ହାନି ହେବନି। ଏ ଦିଗରେ ମଧ୍ୟ ବଡ଼ ପଦକ୍ଷେପ ନିଆଯାଉଛି, ତୁଆ ମିଟିଂ ବସୁଛି, ଏ ଦିଗରେ ଚାଲିଛି ପ୍ରସ୍ତୁତି ବୈଠକ। ଆପଣ ଦେଖୁଥିବେ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଇଏ ରହୁଛି ପାରାଦ୍ୱୀପର ସମୁଦ୍ରକୂଳ, ଯେଉଁ ସମୁଦ୍ରକୂଳ ଏବେ ଅଶାନ୍ତ ରହିଛି। ଦାନା ଯେହେତୁ ମାଡ଼ି ଆସୁଛି ଆସ୍ତେ ଆସ୍ତେ, 500 କିଲୋମିଟର ଦୂରରେ ଅଛି ଦାନା, ଏବଂ ପବନର ବେଗ ତୁଆକୁ ତୁଆ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି, ଏବଂ ବର୍ଷା ଝିପିଝିପି ପକାଉଛି। ଆଗାମୀ ଯେଉଁ ଆଗକୁ ଯେଉଁ ଅଛି ଆଗାମୀ ଦିନରେ ବର୍ଷାର ପରିମାଣ ବଢ଼ିବାରେ ଲାଗିବ, ଯେହେତୁ ଜୁଆର ଅଶାନ୍ତି ଅଛି। ବୋଟ୍ ବଗରା ବି ସବୁ ଯେଉଁ ଯାଇଥିଲେ ମାଛ ଧରିବା ପାଇଁ, ମତ୍ସ୍ୟଜୀବୀ ମାନେ କୂଳକୁ ଫେରି ଆସିଛନ୍ତି। ପାରାଦ୍ୱୀପରୁ ସତ୍ୟଶିବ ପରିଡ଼ା, ଓଡ଼ିଶା ଭାସ୍କର। 22 ସାଲୋଁ ସେ ହଜାରୋଁ ମାତା ପିତା କ୍ୟୁଁ ମାନତେ ହୈଁ कि कृष्णा विकास का कोई विकल्प नहीं। कृष्णा विकास होलिस्टिक एजुकेशन प्रदान करता है जिससे बच्चे की नींव मजबूत होती है। कृष्णा विकास ग्रुप ऑफ इंस्टीट्यूशंस।